ଆଡ଼କୁ ନେଇ ଚିନ୍ତାରେ ଚାଷୀ। ବର୍ଷା ଅଭାବରୁ ଉଜୁଡ଼ି ଯାଇଛି ଧାନ ଫସଲ। ଋଣ ଆଇନ ଜାଗା ଲକ୍ଷେ ଟଙ୍କା କେନ୍ତା କିସେ ଋଣଟା ମୁଇଁ ପରିଶୋଧ କରିବି ସେତେଲେ ମୁଇଁ ଆଜ୍ଞା ଚିନ୍ତିତ ହଉଛେ ତ ଖୁଦାଇ ତାହେଲେ କେତେ ହଉଛି। ଗୋରୁ ଗାଈଙ୍କ ପେଟରେ ଯାଉଛି ଝାଳ ବୁହା ପରିଶ୍ରମ। ପଶ୍ଚିମ ଓଡ଼ିଶାରେ ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। ଏ ଦୃଶ୍ୟ କୁଚିଣ୍ଡା ଉପକଣ୍ଠ ଧୂଡ଼ିପାଲି ପଞ୍ଚାୟତର ଭୋଇପାଲି ଗ୍ରାମର। ଚଳିତ ବର୍ଷ ବର୍ଷା ଅଭାବରୁ ଉଜୁଡ଼ି ଯାଇଛି ଫସଲ। ଏଠାରେ ଧାନ ଚାଷ ପାଇଁ ଅଧିକାଂଶ ଜମିରେ ସରକାରୀ କାଗଜପତ୍ରରେ ଜଳସେଚନର ସୁବିଧା ହୋଇଛି, ଆଉ ଏଥିପାଇଁ ଗାଁ ଲୋକେ ଜଳ କର ମଧ୍ୟ ବାର୍ଷିକ ପୈଠ କରନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ବର୍ଷା ଅଭାବ ଏବଂ ଜମିରେ ଜଳସେଚନ ନ ହୋଇପାରିବାରୁ ମରୁଡ଼ି ପରିସ୍ଥିତି ଉପୁଜିଛି, ଯାହାଫଳରେ କୃଷକର ସାଥୀ ବଳଦର ଏବେ ଏହା ଆହାର ହୋଇଛି। ଏବେ ଜମିରେ ଚରୁଛନ୍ତି ଗାଈ ବଳଦ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଚାଷୀ। ବର୍ଷା ଅଭାବ ନୁହେଁ ଆଜ୍ଞା, ଧାନ ସବୁ ମରିଗଲା, ଜଳକର ବି ଦିଆଯାଉଛେ, ସେଇ ପାଣି ବି ବେପାରୀକେ ପହଞ୍ଚୁନି, ହେଲେ ଆଜ୍ଞା ଆମେ ହାହାକାର ହେଇକି ରହିଯାଇଛୁ ଆଜ୍ଞା। ଯଦି ସରକାର କୌଣସି ଗୋଟେ ଉପାୟ କରିବେ ତାହେଲେ ଋଣରୁ କିଛି ଛାଡ଼ କରିପାରିବେ ତାହେଲେ ଆମେ ଋଣରୁ ମୁକ୍ତ ହେଇପାରମୁ। ଟିକେ ବି ଗୋଟେ ବି ଦାନା ନିବାହରେ ଜମି ନେଇଛେ ନେକି ମାନେ ତିନି ମାସ ହେଲା ବର୍ଷା ନାହିଁ, ଆଉ ବାହାର ଜମି ଆଜ୍ଞା ଯେନ୍ ଟିକେ ରଞ୍ଜି ବି ହେଇଥିଲା ସେଇଟା ଚୋକଡ଼ା ଲାଇକିରି ପୁରା ସେଟା ହଲଦିଆ ହେଇକିରି ମାନେ ଚାରି ଚାରି ଥର ପାଞ୍ଚ ପାଞ୍ଚ ଥର ମେଡ଼ିସିନ୍ ଝିଟିଲୁ, କିନ୍ତୁ ସେନେ ବି ମାନେ ଟୋଟାଲ ସେ ଚାଷ ଧାନ ନି ବାହାରେ। ପ୍ରଶାସନକେ ଆମେ ଅନେକ ବାର ବି ଅନେକ ଜାଗାରେ କହିଲୁନ କିନ୍ତୁ କେହି ଆସିକିରି ଆସକ ଦେଖନ୍ତୁ ନୁହେଁ କି କିଛି ନୁହେଁ। କୁଚିଣ୍ଡା ଉପଖଣ୍ଡ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ହୋଇଥିବା ବେଳେ ଏଠିକାର ଲୋକେ କେବଳ ଧାନ ଚାଷ ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି, କିନ୍ତୁ ପ୍ରତିବର୍ଷ ଚାଷୀ ମରୁଡ଼ି ଜନିତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଚଳିତ ବର୍ଷ ଧାନ ଚାଷ ଉଜୁଡ଼ିଯିବା ପରେ ବର୍ଷ ତମାମ କିପରି ଚଳିବେ ସେ ନେଇ ଚାଷୀ ଆଖିରୁ ଲୁହ ଝରୁଛି। ସେପଟେ ଅଞ୍ଚଳର କିଛି ଚାଷୀ ନେତାଙ୍କ କହିବା ଅନୁଯାୟୀ ଧୂଡ଼ିପାଲି ପଞ୍ଚାୟତର ଭୋଇପାଲି, ବାଲିମାଲ, ନୂଆଡିହି ସହିତ ଏହି ପଞ୍ଚାୟତର ଅନେକ ଗ୍ରାମର ଚାଷୀ ମରୁଡ଼ିର ଶିକାର ହେଉଛନ୍ତି, ତେଣୁ ଯଥାଶୀଘ୍ର ଏହାର ସଠିକ ଆକଳନ କରି ସହାୟତା ଯୋଗାଇଦେବା ଆବଶ୍ୟକ ହୋଇପଡ଼ିଛି। ଆଉ ଜିଲ୍ଲା କୃଷି ଅଧିକାରୀଙ୍କ କହିବା କଥା, ସରକାରୀ ସହାୟତା ପାଇଁ ମରୁଡ଼ିର କ୍ଷୟକ୍ଷତି ଆକଳନ କରାଯାଉଛି, ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯିବ। ଟୋଟାଲ ଆଜ୍ଞା ବର୍ଷା ନି ହେବାରୁ ଯିଏ ଫାଷ୍ଟ ଫାଷ୍ଟ ଚାଷ କରିଛନ୍ତି ତାଙ୍କର ଧାନ ଖେଡ଼େ ଖେଡ଼େ ଫୁଟିଛେ, କିନ୍ତୁ ଫୁଟିଲା ସଜା ଗୁରସ ବି ନେଇନି ପାରିଲା, ମାନେ ସେଟା ଆଉ ପ୍ରଡ଼କ୍ସନ ହେବାର କିଛି ମାନେ ଉପାୟ ନିନ ତାର। ଆଉ ଯେନ୍ ଜମିଟା ମାନେ ନି ହେଇ ସେଟା ତ ହେନ୍ତା ହିଁ ମରିଗଲାନ, ଗାଈ ବଳଦ ଟୋଟାଲ ଗାଁଟା ଗାଈ ବଳଦ ଚରେଇ ଦେଲୁ ଆମେ। ସରକାର ଆଜ୍ଞା ବହୁତ ମାନେ ବସିକିରି ଉପରେ ବହୁତ ବଡ଼ ବଡ଼ ଯୋଜନା ମାନେ କରୁଛନ୍, ଚାଷୀ ଲାଗି ଆମେ ଏଇଟା କରୁଛୁଁ ସେଟା କରୁଛୁଁ ସେଟା କରୁଛୁଁ, ଯୋଜନା ଉପରେ ଯୋଜନା ଆସୁଛେ, କିନ୍ତୁ ଯୋଜନା ଗାଁକେ ପହଞ୍ଚୁଛେ କେଁ ଦେଖୁନ୍, ଗୋଟେ ଯୋଜନା ବି ତ ଗାଁକେ ନି ଆସବାର। ସ୍ୱଳ୍ପ ବୃଷ୍ଟି ଯୋଗୁଁ କ୍ଷୟକ୍ଷତି ସମ୍ପର୍କୀୟ ଗୋଟେ ଆଇ ଏଷ୍ଟିମେସନ୍ ରିପୋର୍ଟ ଆସିଥିଲା କରିବା ଲାଗି, ଆମେ ତାକୁ ଉଭୟ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ମିଳିତ ଭାବରେ ତାକୁ ଅନୁଧ୍ୟାନ କରି ଗୋଟେ ରିପୋର୍ଟ ଆମେ ପ୍ରଦାନ କରିଛୁ। ସେଥି ଅନୁସାରେ ବର୍ତ୍ତମାନ ତାହା ଏକ ଆଇ ଏଷ୍ଟିମେଟେଡ଼ ରିପୋର୍ଟ ଏବଂ ସେ ରିପୋର୍ଟ ମଧ୍ୟ ପ୍ରୋଗ୍ରେସିଭ୍ ୱାନ୍, ଏବଂ ବର୍ତ୍ତମାନ ମଧ୍ୟ କ୍ରପ୍ କଟିଂ ଆମର ଚାଲୁ ରହିଛି, ତେଣୁ କ୍ରପ୍ କଟିଂ ପରେ ପ୍ରକୃତ କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିବ। ବିଲରେ କଷ୍ଟ ଉପାର୍ଜିତ ଫସଲ ନଷ୍ଟ ହେଉଥିବାର ଦେଖି ଆଖିରୁ ଲୁହ ଗଡ଼ାଉଛି ଚାଷୀ, ତେଣୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ ସାହାଯ୍ୟ ଯୋଗାଇଦେବା ଜରୁରୀ ହୋଇପଡ଼ିଛି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।